ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ବିଧାୟକ ତଥା ପୂର୍ବତନ ବାଚସ୍ପତିଙ୍କ ଅକାଳ ବିୟୋଗ ଘଟିଛି। ଅକାଳ ବିୟୋଗ ଘଟିବା ଫଳରେ ଓଡ଼ିଶା ରାଜ୍ୟ ରାଜନୀତିରେ ମଧ୍ୟ ଏବେ ସ୍ତବ୍ଧ ହୋଇଯାଇଛି। ଇଏ କେବଳ ଗଞ୍ଜାମ ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି ନୁହେଁ, ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ରାଜନୀତିରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଦେଖନ୍ତୁ, ଇଏ ହେଉଛି ସୂର୍ଯ୍ୟ ପାତ୍ର, ଯିଏକି ପୂର୍ବତନ ବାଚସ୍ପତି ତଥା ଦିଗପହଣ୍ଡିର ବିଧାୟକ ମଧ୍ୟ ରହିଥିଲେ। ତାଙ୍କର ଅକାଳ ବିୟୋଗ ମଧ୍ୟ ଘଟିଛି। ଅକାଳ ବିୟୋଗ ଘଟିବା ଫଳରେ ଆଜି ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହୋଇଯାଇଛି। ଇଏ ତାଙ୍କର ବାସଭବନ ରହିଛି, ବାସଭବନ ଆଗରେ ସେହି ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ଶୋକସଭା ମଧ୍ୟ ହୋଇଯାଉଛନ୍ତି। ଦେଖନ୍ତୁ, କିଭଳି ଭାବରେ ଏ ଦୀର୍ଘ ମାସ ହେଲା ସେମାନେ ଯାହାକି ସୂର୍ଯ୍ୟ ପାତ୍ର ରହିଥିଲେ, ଶଯ୍ୟା ସାହି ମଧ୍ୟ ରହିଥିଲେ, ତାଙ୍କର ଦେହ ଅସୁସ୍ଥ ମଧ୍ୟ ରହିଥିଲା, ହଠାତ୍ ଆଜି ତାଙ୍କର ଦେହାନ୍ତ ଘଟିଯାଇଛି। ଦେହାନ୍ତ ଘଟିବା ଖବର ଶୁଣି ସାରା ଓଡ଼ିଶା ଆଜି ସ୍ତବ୍ଧ ହୋଇଯାଇଛି। ଯେହେତୁ ରାଜନୀତିର ଗୋଟେ ପିତାମହ ଭୀଷ୍ମ ଥିଲେ ଏବଂ ଗଞ୍ଜାମ ଜିଲ୍ଲାର ଜଣେ ବାଘ ବୋଲି ମଧ୍ୟ କୁହାଯାଉଥିଲା, ଆଜି ଗଞ୍ଜାମ ଜିଲ୍ଲା ଏକ ବରିଷ୍ଠ ରାଜନେତାଙ୍କୁ ମଧ୍ୟ ସେ ହରାଇ ଯାଇଛି, ଯାହାକି ବିଜୁ ଜନତା ଦଳ ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି ରହିଛି। କ'ଣ କହିବି, ଆଜି ସାରଙ୍କର ଯେଉଁ ଅକାଳ ବିୟୋଗରେ ଆମର ବିଜୁ ଜନତା ଦଳର ମଧ୍ୟ ବହୁତ କ୍ଷତି ହୋଇଛି, ସେଇଟା କିଏ ପୂର୍ଣ୍ଣ କରିବା ପାଇଁ ଏବେ ଏ ହେଇପାରିବନି। ଏମିତି ଲୋକ ଯିଏକି ଓଡ଼ିଶା ସାରା ପିତାମହ ଭୀଷ୍ମ ବୋଲି ମାନୁଛନ୍ତି, ସେଥିପାଇଁ ତାଙ୍କୁ କିଏ ତାଙ୍କର ସ୍ଥାନ ପୂରଣ କରିବେ ବୋଲି ମୁଁ ବିଶ୍ୱାସ କରିପାରୁନି। ସେଥିପାଇଁ ତାଙ୍କର ଯେଉଁ ଏ ଦୁଃଖ ଏରିଆରେ ଯେଉଁ ଲୋକ ସେବା କରୁଥିଲେ, ସେ ସେବାକୁ ସମସ୍ତେ ଚିରଦିନ ପାଇଁ ମନେ ରଖିବେ। ତାଙ୍କ ସବୁବେଳେ ଜନସେବାରେ ତାଙ୍କର ଜୀବନ ପଳେଇ ଯାଇଥିଲେ, 35-40 ବର୍ଷ ଦୀର୍ଘ ମନ୍ତ୍ରୀ ସ୍ପିକର ସବୁ ରହିଛନ୍ତି, ଲୋକସେବାରେ ହିଁ ତାଙ୍କର ଶେଷ ସୀମା ପର୍ଯ୍ୟନ୍ତ, ମରିଲା ପର୍ଯ୍ୟନ୍ତ ଲୋକସେବାରେ ହିଁ ତାଙ୍କେ ଇଏ କରିଛନ୍ତି। କଥା ରହିଛି ଯେ ସୂର୍ଯ୍ୟ ପାତ୍ର କେବେ ମଧ୍ୟ ହାରିନାହାନ୍ତି, ସମ୍ପୂର୍ଣ୍ଣ ରୂପେ ଜିତିଛନ୍ତି। ଆଜି ସେ ସମସ୍ତଙ୍କର, ସମସ୍ତ ଓଡ଼ିଶାବାସୀଙ୍କର ମନକୁ ମଧ୍ୟ ଜିତି ଯାଇଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ ସଦସ୍ୟଙ୍କର ମନକୁ ମଧ୍ୟ ଜିତି ଯାଇଛନ୍ତି, ଆଉ ଚାଲିଯାଇଛନ୍ତି ଆରପାରିକୁ। କ'ଣ କହିବେ, ସେ ସମସ୍ତଙ୍କୁ ଛାଡ଼ି ଚାଲିଯାଇନାହାନ୍ତି, ତାଙ୍କେ ଅଛନ୍ତି ଆମ ହୃଦୟରେ, ତାଙ୍କେ ଖାଲି ତାଙ୍କର ଆତ୍ମାଟା ଚାଲିଯାଇଛି, ତାଙ୍କେ ଲୋକମାନଙ୍କର ହୃଦୟରେ ଅଛନ୍ତି। କାହିଁକି ନା ଏତେ ଦିନ ଲୋକମାନଙ୍କର ସେବା କରିବା ପରେ ଭଗବାନ ଲୋକମାନେ ତାଙ୍କେ ଭଗବାନ ରୂପେ ପାଳନ କରନ୍ତି। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ଶୋକର ଛାୟା ମଧ୍ୟ ଖେଳିଯାଇଛି, ଯାହାକି ଦିଗପହଣ୍ଡିର ବିଧାୟକ ତଥା ପୂର୍ବତନ ବାଚସ୍ପତିଙ୍କର ଦେହାନ୍ତ ଘଟିଯାଇଛି। ଦୀର୍ଘ ମାସ ହେଲା ସେମାନେ ରହିଥିଲେ, ସୂର୍ଯ୍ୟପାତ୍ର ଏକ ଅସୁସ୍ଥ ଅବସ୍ଥାରେ ରହିଥିଲେ ଏବଂ ଚିକିତ୍ସିତ ହେଉଥିଲେ, ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଯାଇଛି। କିନ୍ତୁ ସିଏ ଆଜି ଯାଇ ସେ ଚାଲିଯାଇଛନ୍ତି ବୋଲି ନାହିଁ, ସେ ବିଜୁ ବାବୁଙ୍କୁ ଧରି ନବୀନ ବାବୁଙ୍କ ସହିତ ବହୁତ ବିଜେଡ଼ି ପାଇଁ ବହୁତ କିଛି କରିଛନ୍ତି। ବ୍ରହ୍ମପୁର ସହରବାସୀ ହିସାବରେ, ବ୍ରହ୍ମପୁର ସାହିବାସୀ ହିସାବରେ ସେ ବହୁତ କିଛି କରିଯାଇଛନ୍ତି, ଯାହାକି ଆମେ ଭୁଲି ପାରୁନୁ, ବିଶ୍ୱାସ ବି କରୁନୁ ସେ ଚାଲିଯାଇଛନ୍ତି ବୋଲି। କିନ୍ତୁ ସିଏ ଆଜି ଦିଗପହଣ୍ଡିରେ 40 ବର୍ଷ ଭିତରେ ଯେତିକି ରାଜନୀତିରେ ଯାହା ଦେଇଥିଲେ, ସେ ରାଜନୀତି ହିସାବରେ ନାହିଁ, ସାହି ବାସିନ୍ଦା ହିସାବରେ, ସାହି ଲୋକଙ୍କର ବନ୍ଧୁ ହିସାବରେ ସେ ଯେତିକି ସପୋର୍ଟ କରୁଛନ୍ତି, ବହୁତ ଆମେ ବହୁତ ଭାବିପାରୁନୁ ସେ ଚାଲିଯାଇଛନ୍ତି ବୋଲି। କିନ୍ତୁ ବହୁତ ଖରାପ ଲାଗୁଛି ଆମକୁ, ଆମେ ତାଙ୍କୁ ବହୁତ ଦିନର ହେଲା ଯେଉଁ ଆମେ ସାହି ବାସିନ୍ଦା ହିସାବରେ ଯେଉଁ ଭାବି ନେଇଥିଲୁ, ଆମର ମନ୍ତ୍ରୀ ହିସାବରେ ଭାବି ନଥିଲୁ, ବିଜୁ ବାବୁଙ୍କୁ ଧରିକି ନବୀନ ବାବୁଙ୍କ ସହିତ ସେ ଯେଉଁ ଯୋଡ଼ି ହେଇକି ରହିଥିଲେ, ଆଜି ଯାଏଁ ଲାଷ୍ଟ ଶେଷ ସର୍ଯ୍ୟାରେ ବି ସେ ଲୋକଙ୍କର ଗୁହାରୀ ଶୁଣୁଥିଲେ, ଲୋକଙ୍କ ସପୋର୍ଟରେ ଥିଲେ। ସେଥିପାଇଁ ବହୁତ ଇଏ କରୁଛୁ ଆମେ, ନିଜକୁ ନିଜେ ବହୁତ ଇଏ କରୁଛୁ ଯେ ଆମେ ତାଙ୍କୁ ଗୋଟେ ହରାଇ ଦେଇଛୁ ଆଜି, କିନ୍ତୁ ଆମେ ଭାବିପାରୁନୁ ସିଏ ଆମ ଗ୍ରହଣରେ ଚାଲିଯାଇଛନ୍ତି। କିନ୍ତୁ ଆଜି ବି ସିଏ ହୃଦୟରେ ଅଛନ୍ତି, ସବୁଦିନ ପାଇଁ ରହିବେ, ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। କିନ୍ତୁ ଯାହା ହଉ ନା କାହିଁକି, ସିଏ ଗୋଟେ ସାଇକି ଯେଉଁଠି ଯେଉଁଦିନ ଯେଉଁ ସମୟରେ ବି ଏଇଠିକି ଆସନ୍ତି, ନିଜ ଘରକୁ ଆସନ୍ତି, ସମସ୍ତଙ୍କୁ ଡାକନ୍ତି, ସେ ହସ ଖୁସି ମାନେ ବଡ଼ ଭାଇ ହିସାବରେ ସେ ସମସ୍ତଙ୍କୁ ଭାବିକି ସମସ୍ତଙ୍କ ସହିତ ସମସ୍ତ ଦୁଃଖ ସୁଖରେ ସାଥି ହେଇକି ଭଲ ମନ୍ଦରେ, ଯାହା ଦୁର୍ଗା ପୂଜା, ଗଣେଶ ପୂଜା ଯାହା ହଉ ନା କାହିଁକି, ସେ ସମସ୍ତଙ୍କ ସହିତ ସମାନ ବ୍ୟବହାର ବି କରନ୍ତି, ଆଉ ଭଲ ଗୋଟେ ସାଙ୍ଗ ହିସାବରେ ମାନେ କାହାକୁ ଗୋଟେ ମନ୍ତ୍ରୀ ହିସାବରେ ଦେଖନ୍ତିନି କି ସ୍ପିକର ହିସାବରେ ଦେଖନ୍ତି, ସେ ନିଜର ଲୋକ ହିସାବରେ ଦେଖିକି ସମସ୍ତଙ୍କୁ ସମାଧାନ। କିନ୍ତୁ ଯାହାକି ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସାହିବାସୀଙ୍କର ପ୍ରତିକ୍ରିୟା ନେଇଥିଲୁ, ଯିଏକି ଆମେ ବର୍ତ୍ତମାନ ରହିଛୁ, ତାଙ୍କର ପୈତୃକ ବାସସ୍ଥାନ ରହିଛି ବ୍ରହ୍ମପୁର ଗାନ୍ଧୀନଗରର ରହିଛି। ଇଏ ଦେଖନ୍ତୁ କେଉଁଭଳି ଭାବରେ ଲେଖାଯାଇଛି, ଶ୍ରୀ ଏସ୍ଏନ୍ ପାତ୍ର ତାଙ୍କର କ୍ୱାଲିଫିକେସନ୍ ମଧ୍ୟ ରଖାଯାଇଛି ଏବଂ ସେ ମଧ୍ୟ ଆଡ଼ଭୋକେଟ୍ ମଧ୍ୟ ରହିଥିଲେ, ଇଏ ହେଉଛି ତାଙ୍କର ପୈତୃକ ସ୍ଥାନ ରହିଛି। ଯେତେବେଳେ ସେ ବ୍ରହ୍ମପୁର ଆସିବେ, ତାଙ୍କର ଏଇ ନିଜ ଘରେ ରହୁଥିଲେ ଏବଂ ସାଇ ପଡ଼ିଶାଙ୍କ ସହିତ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ କଥାବାର୍ତ୍ତା ହେଉଥିଲେ। ଆଜି ହରାଇ ସମ୍ପୂର୍ଣ୍ଣ ସାଇବାସୀ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି, ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଛନ୍ତି, ଯେହେତୁ ସେ କେବେ ହେଲେ ମଧ୍ୟ ନିର୍ବାଚନରେ ହାରି ନାହାନ୍ତି, କିନ୍ତୁ ଆଜି ସେ ଜୀବନ ଯୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ହାରିଯାଇଛନ୍ତି। ହାରିଯିବା ଫଳରେ ଆଜି ଶୋକର ଛାୟା ମଧ୍ୟ ଖେଳିଯାଇଛି ବ୍ରହ୍ମପୁର, କାହିଁକି ସାରା ଓଡ଼ିଶାର
ରାଜ୍ୟ ରାଜନୀତିରେ ସ୍ତବ୍ଧ ହୋଇଯାଇଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଛନ୍ତି। ସେ ବିଜୁ ପଟ୍ଟନାୟକଙ୍କ ଅମଳରୁ ମଧ୍ୟ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ସେ ଘନିଷ୍ଠ ଭାବରେ ଜଡ଼ିତ ରହିଥିଲେ। ବିଜୁ ଜନତା ଦଳର ସେ ବରିଷ୍ଠ ନେତା ଥିଲେ, ପିତାମହ ଭୀଷ୍ମ ମଧ୍ୟ ବୋଲି ମଧ୍ୟ ଆଜି କୁହାଯାଉଥିଲା। କିନ୍ତୁ ଆଜି ସେ ସମସ୍ତଙ୍କୁ ହରାଇ ଆରପାରିକୁ ଚାଲି ଯାଇଛନ୍ତି। ଆରପାରିକୁ ଯିବା ଫଳରେ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି, ସ୍ତବ୍ଧ ମଧ୍ୟ ହୋଇପଡ଼ିଛନ୍ତି। ସ୍ତବ୍ଧ ହୋଇଯିବା ଫଳରେ ଏ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଆମେ ରହିଛୁ ପୈତୃକ ବାସସ୍ଥାନରେ ମଧ୍ୟ ରହିଛୁ, ପୈତୃକ ବାସସ୍ଥାନରେ ଲୋକ ମଧ୍ୟ ଗହଳି ରହୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରହୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଚାଲିଛି, କିଭଳି ଭାବରେ ଯେଉଁ ବାସସ୍ଥାନ ରହିଛି, ବାସସ୍ଥାନରେ ସମ୍ପୂର୍ଣ୍ଣ ରୂପେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଦେଖନ୍ତୁ ବିଜୁ ତାଙ୍କର ଖବର ପାଇବା କ୍ଷଣି ସମସ୍ତ ଜନସାଧାରଣ ଏଠାରେ ଆସି ଉପସ୍ଥିତ ରହିଛନ୍ତି ଏବଂ ଶୋକରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି, ଦୁଃଖରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଯେହେତୁ ଇଏ ପୈତୃକ ବାସସ୍ଥାନ ରହିଛି, ସେ ପୈତୃକ ବାସସ୍ଥାନରେ ଆସି ଯେତେବେଳେ ଯେତେବେଳେ ବାଚସ୍ପତି ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆସୁଥିଲେ, ଏଠାରେ ରହୁଥିଲେ, ସାଇ ବାସିନ୍ଦାଙ୍କର ମଧ୍ୟ କଥାବାର୍ତ୍ତା ବୁଝୁଥିଲେ, କେବଳ ସାଇ ବାସିନ୍ଦାଙ୍କ ହିସାବରେ ସେମାନେ ଚଳୁଥିଲେ, ଆଜି ସେ ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛନ୍ତି, ଚାଲିଯାଇଛନ୍ତି ଆରପାରିକୁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।